जहाँ भी गोटे बढ़िया जिनस हो कौन रामदोली उपर देखते गोटे बज्रंग पतवा लगी स्वागत कर समस्त आज नुआ ब्लॉग को जय श्री राम। तो आपण मैंने भावुवे बर्तमान राति आती आज कौन भिडियो स्टार्ट हो तो भाई यहाँ हूँ पार्ट टू आार्ट टू टा मुझ फास्ट पकाच पार्ट वन टा पर पड़ो कारण मुझे देखी थे मुझे दसपला आ फास्ट सब भिड करदे ए राति अच्छा सारंकर जो डुगी घटी सारंकर ददा घटी तो बर्तमान जाऊँ लंकापोड़ी जात्रा देखा फास्ट दुकान बजार देखेदबू तापर रात बारटा पर बाण फुटा फुटी हम आमर जो कौन एटा लंका मान रावण जो रावण को जो पोड़ा हम है सब देखू तो फास्ट भिडा पड़ी आज तापर दसपलार जो आम कुआरिया डैम आउ हरिण हाँ महावीर खोल आउ हरिण पार्क सब पड़ो तो चल कौन हो देखु कौन सब दुकान बजार पड़ी आ केमी कौन सब हूँ चल देख अरे तुमने जीवन कि हाँ राम देख लसलुनि मुंट बुले तु बसलुनि कौन खाइल कौन खाइल जत दोसा खाइल चल आम सारे अच्छा सार चल आई डेरी कौन चल चल पछपट भाई देखी पारे पूरा रामदोली घूरु हाँ रेडी रेडी चल चल तो गाइस बर्तमान आम आगे टे दुकान बजार देखी आसपुर से पटे रामदोली हेरिका सब पड़ी गोटे पड़िया बड़ गाड़ी किसी जाऊनि खाली बाइक फाइक गले जा नाई आरंभ देखु थे आम आग टाटू पड़ी पिला खेलना दुकान आ दूर रू देख पारे के गहली भाई गहली देखु ये महावीर कौन लंका चप स्टार्ट भितर आहरी शहटा खंडे पड़ थोड़ा भाव चीज यहाँ इंटर कनेक्ट हो गेट कौन सा कौन ये कह तो भाई गहली भितर यही दुकान टाक आसबून हम कमी हर एक माल पांच टाँचा हर एक माल पांच टाँचा मौसा एत बिकले सार्ट फाट भी खोली देखते हरेक माल पांच टाँग हरेक माल तीस टाँग कौटा बेस बिक्री हम दया कर मुलामुली करूँ ना मुलानी जेटी कह चाहिए चल तो ये देखिए आम हाथ या लुहा सामग्री दुकान सब अच्छी लुहा कटुरी पनिकी कौठ मौसा आस नयाड़ नयाड़ कौटा कालिका प्रसाद रु आम एरिया लोक तो भाई देखो आम किए अच्छा मिलगले यात्रा भितर छप्री मिलान कौन धर पकाच मैं कौन नहीं मैंने तुम एरिया जाए तुम डाक देख पारे बर्तमान आम पुष्पक विमान टी सजा सजी है पूरा अच्छी आमपर ये बाहर राम ये बसिक रावण बस रावण राम कि बसिक मार तीर टा मारे रावण को जान कि तुम कौन रामायण देखे सीना हम बड़ा सुंदर भाव सजाई चप्पल दुकान पड़ी
ଭାଇ କହୁଛନ୍ତି ସେଇ ଚପଲଟା ହେଉଛି 350 ଟଙ୍କା 350-400 ଟଙ୍କା ଚପଲ। ଏଇଠି ଗୋଟେ ପଡ଼ିଛି ଚାବି ରିଙ୍ଗ ଦୋକାନ, ଚାବି ରିଙ୍ଗରେ ନାଁ ଲେଖିବ। ଦିଦି ବସିକି ମୁଲଉଥିଲେ, ଭିଡ଼ିଓ ଦେଖିକି ମନା କରିଦେଲେ, ସାଙ୍ଗେ ସାଙ୍ଗେ ଚୁପଚାପ ହେଇକି ରହିଗଲେ। ଦେଖିପାରିଥିବେ ଜଣେ ଅସହାୟ ଭାଇ ବସିଛନ୍ତି, ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି। ଚେଞ୍ଜ ନାହିଁ ତମ ପାଖରେ କିଛି? ଚେଞ୍ଜ ନାହିଁ, ଦେଖିବା ଆଗରୁ ଯଦି ଚେଞ୍ଜ ନହେଲେ ଆଣ, ମୋ ପାଖରେ ଚେଞ୍ଜ ବି କିଛି ନାହିଁ, ଆଗରୁ ଆଣିକି ଦେବା। ଭାଇ ବୁଲାବୁଲି ଭିତରେ ଦେଖିଲୁ ଗୋଟେ ହାଡ଼ ଭାଇଟେ ଆସିଛି ଏରି ଯାତ୍ରା ଭିତରକୁ। ସାର୍ ଏଇଟା କିଏ? ସେ ସାର୍ କିଏ? ସେଇଟା ଏଇଟା ଅଶ୍ୱିନୀ ମାଉସୀ, ଅଶ୍ୱିନୀର ମାଉସୀ। ହଁ ଦେଖିଛି, ଅଶ୍ୱିନୀ ତୋ ମାଉସୀ, ଦେଖିପାରିଥା ଅଶ୍ୱିନୀ ତୋ ମାଉସୀ। ଏ ଉପରେ କ'ଣ କରୁଛି? ଦେଖିପାରୁଥିବେ ଯାତ୍ରା ଭିତରେ ଆହୁରି ଗୋଟେ ଯାତ୍ରା ପଡ଼ିଛି, ବାଣିଜ୍ୟ ମେଳା ଭିତରୁ ଯିବା। ୱା ଝାଟିଆ ମାନେ ଯୋଉମାନେ କହନ୍ତି ଝାଟିଆ। ହଁ ଠିକ ଠିକ ଭାଇ, ଏଇଟା ଗୋଟେ ଯାତ୍ରା, ଲାଇଟ୍ ପଳେଇଲା ଆମ ପାଖରେ। ଦେଖିପାରୁଥିବେ ଲାଇଟ୍ ନାହିଁ ପୁରା ଏଇଟା ଗୋଟେ ଯାତ୍ରାରେ, କିନ୍ତୁ ଆମେ ମୋବାଇଲ ଲାଇଟ୍ ଅନ୍ କରିକି ଦେଖେଇବୁ। ହୋମ୍ ଡେକର୍ର ଦେଖିପାରୁଥିବେ ଜିନିଷ ଏଇଠି ଗୋଟେ ପଡ଼ିଛି। ୱାଓ ସାର୍ ଦେଖିଲେ, ଏମଏଲ୍ଏକୁ କଲ୍ କରିଥିଲି, ସାଙ୍ଗେ ସାଙ୍ଗେ ଲାଇଟ୍ ଆସିଲା। କରୁଥିଲେ ଲାଇଟ୍ ଆସିଛି ଏରି ସାଙ୍ଗେ ସାଙ୍ଗେ। ଲାଇଟ୍ ଆସିଲେ ସିନା ଗୋଟେ ଭ୍ଲଗ୍ଟେ ସେଥିରେ କରିବ, ନହେଲେ କେତେ ଅନ୍ଧାରରେ ଲାଇଟ୍ ଲଗେଇକି କରିବ। ଭାଇ ଏଠି ସୁନ୍ଦର ଭାବରେ ବଇସି ବଜାଉଛନ୍ତି, ଭାଇ ବଢିଆ ବଜାଉଛ। କୋଉଠୁ ଆସ? କୋଉଠୁ ଆସ? କଟକରୁ ଆସୁଛନ୍ତି? କେତେ କଣ ସବୁ ବିକୁଛନ୍ତି? ଆପେ ଆପେ ସେ ସାଉଣ୍ଡ ବାହାର କରିବ, ଆପେ ଆପେ ବାହାର କରିବ ହିନ୍ଦୀ। ଆଚ୍ଛା କେତେ ଟଙ୍କା ଭାଇ ଏରାକ? 30। ଓହୋ ବଢିଆ। ତ ଭାଇ ଦେଖିପାରୁଥିବେ ଏଇଠି ଜଣେ ରାବଣର ଗୋଟେ ମୂର୍ତ୍ତି ଅଛି, ଯେଉଁଟାକି ହେଉଛି 35 ଫୁଟ 35 ଫୁଟ ଏ ମୂର୍ତ୍ତିର ଉଚ୍ଚତା। ଏଇଟା ମାନେ ଆମର ରାବଣ ଯେଉଁ ପୋଡ଼ା ହେବ, ଏଇଟା ପୋଡ଼ା ହେବନି, କିନ୍ତୁ ଆଉ ଗୋଟେ ମୂର୍ତ୍ତି ପୋଡ଼ା ହେବ, ଯେଉଁଥିରେ ବାଣ ଫାଣ ହେରିକା ସବୁ ଲାଗିଥିବ, ମାଂସ ହେରିକା, ଏଇଟା ପୋଡ଼ା ହେବନି। ଏଇଟା ଖାଲି ପୂଜା ହେବା ପାଇଁ ଥୁଆ ହେଇଛି, ଏଠି ଲୋକ ଫଟୋ ଫଟୋ ଉଠାଉଛନ୍ତି, ପୂଜା ହେବ। ଗହଳି ତ ଆପଣ ଦେଖିପାରୁଥିବେ, ଆଉ ଦେଖିପାରୁଥିବେ ଲିଚୁରା ଏଠି କେତେ ସୁନ୍ଦର ଭାବରେ ଲାଗିଛି, ପୁରା ସେମିତି ଗୋଟେ ସ୍ୱାଗତ କଲା ଭଳିଆ ଲାଗୁଛି। ଏଣ୍ଟ୍ରିଟା କେତେ ମସ୍ତ ଲାଗୁଛି ଦେଖୁଥାନ୍ତୁ। ସେ ଯେଉଁ ଲାଷ୍ଟ ଗେଟ୍ଟା ଦେଖାଯାଉଛି ସେଠି, ସେଇଟା ହିଁ ଶେଷ ଗେଟ୍ଟା। ଦେଖିପାରୁଥିବେ ଏଠି ପେଣ୍ଡାଲ ପାଖରେ ଆସିକି ପହଞ୍ଚିଯାଇଛୁ, ଆଉ ପେଣ୍ଡାଲଟା ଦେଖେଇବି, ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖାଉଛି। ରାକ୍ଷସଟା କେମିତି ପିଲାକୁ ଧରିଛି, ପିଲାଟା ଧରିକି ଦେଖୁଛି, କାଳେ ମତେ ନେଇଛି ଗୁଣ୍ଡି। ଅଶ୍ୱିନୀର ମଉସା ସେଠି ତ ଗାଇ, ଇଏ ହେଉଛି ଅଶ୍ୱିନୀର ମଉସା ମାଉସୀ, ଇଏ ଅଶ୍ୱିନୀ ମଉସା। ଅଶ୍ୱିନୀ ଦେଖୁଛୁ ଯଦି ସଦାସଦି କରିବୁନି, ଆଉ ମୁଁ ଜାଣିଛି ତୁମ ବ୍ଲଗ୍ ତମାରେ ଦେଖୁନୁ, ହେଲେ ଗୋଟେ କହିଦଉଛି ଆଉ। କଣ ଏତେ ଚାଲିଛି, ହଜାର ହଜାର ଲୋକ ଭିଡ଼, ଲୋକମାନେ ଯୋଉଠି କିଛି ଦେଖିବା କଥା ନୁହଁ, ଲୋକମାନେ ଏଠି ଦେଖୁଛନ୍ତି।
ଦେଖିପାରୁଥିବେ ଯେ ଲୋକ ଏଠି କେତେ ଭିଡ଼ ହେଇଛନ୍ତି। ମୁଁ ଶୁଣିଲି ମଉସା ମତେ କହିଲେ ଭାରତୀ ନୀଳା ଚାଲିଛି, ଏଇଟା କୋଉଠି ଏତେ ଲୋକ ଭିଡ଼ ହବାର ମୁଁ ଦେଖିନି, ବହୁତ ଭିଡ଼ ହେଇଛନ୍ତି ଦେଖିବାକୁ ଏତିକି ଆଉ। ବର୍ତ୍ତମାନ ଆମେ ଦେଖିପାରୁଥିବେ ଯାଉଛୁ ଯାତ୍ରା ଭିତରକୁ, ମାନେ ସେପଟେ ପେଣ୍ଡାଲଟା ଅଛି, କେତେ ଗହଳି ଅଛି ଦେଖିପାରୁଥିବେ। ଭାଇ ଜନ ସମୁଦ୍ର ଏତେ ଗହଳି, ଭାଇ ସ୍ତମ୍ଭରେ ଆମକୁ ଏଇ ଜିନିଷଟି ଦେଖିବାକୁ ମିଳିଲା ବର୍ତ୍ତମାନ ସେଲ୍ଫି ପଏଣ୍ଟ। ଭାଇ ତାଙ୍କର କ'ଣ ଗୋଟେ ଗୀତ କହିକି ଦେବ, ତାପରେ ସେ ଗୀତଟା ବାଜିବ, ତାପରେ ଇଏଟା ହେବ, ମୁଁ ସିଷ୍ଟମଟା ପୁରା ଦେଖୁଛି କି ନେଉଛି। ଦେଖିପାରୁଥିବେ ଲକ୍ଷ୍ମୀନାରାୟଣ ଠୁଙ୍କାପୁରୀ, ଲକ୍ଷ୍ମୀନାରାୟଣ ରାପିଡ଼ ଲସି, ଆଉ କଟକ ପ୍ରସିଦ୍ଧ ଠୁଙ୍କାପୁରୀ ସେପଟେ ପଡ଼ିଛି। ସାର୍ ଦୋରା ମୋତେ ନ କହିକି ଦୋକାନ ପକାଇଛି ଲକ୍ଷ୍ମୀନାରାୟଣ, ଦେଖୁନାହାନ୍ତି ମାନେ ମୋତେ ନ କହିକି ମୁଁ ପଇସା ନେଇଛି ବୋଲି ପକାଇଛି। ପୁରା ଖୋଲା ମେଲାରେ ଥୋଇଛନ୍ତି, ଧୂଳି ମଳି ଉଡୁଛି, ପୁରା ହାଇଜେନିକ ଲେଫ୍ଟ ଇନ୍ ଦ ଚାଟ୍। ଭିତରେ ଲୋକ କେମିତି ଖାଉଛନ୍ତି, ସୁନା ପୁରା ବାହାଘର ହେଲା ଭଳିଆ ଲୋକ ବସିଛନ୍ତି। ତ ଗାଇସ୍ ଦେଖିପାରୁଥିବେ ଯେଉଁ ଆମର ଲଙ୍କା ପୋଡ଼ି ହବ, ଏଇଟା ସେଇ ରାବଣ ଯେଉଁଟାକୁ ପୋଡ଼ା ହବ, ଏଇଠି ପୁରା ବାଣ ଫାଣ ସବୁ ଲାଗିଛି ଏଇ ରାବଣରେ, ଆଉ ସୂତାଟା ପୁରା ଯାଇଛି ପୁରା ସେଇପଟ ମୁଣ୍ଡରୁ ପୁରା ତୀର ମାରା ହବ, ସେପଟେ ଆସିକି ପୁରା ବାଣଟା ବାଜିବ। ତ ଗାଇସ୍ ଦେଖିପାରୁଥିବେ ଏତିକ ସବୁ ବାଣ ଲାଗିଛି, ମାନସିକ ବାଣ ଏରା ସବୁ ଲାଗିବ ଆଉ, ରାତି 12ଟା ପରେ ବାଣ ଲାଗିବ ବୋଲି ମୁଁ ଶୁଣୁଥିଲି, ଗୋଟେ ଗୋଟେ କି ସବୁ ଫୁଟିବ ଆଉ। ଆଉ ରାମଦୋଳି ଗୋଟେ ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ଗୋଟେ ପଡ଼ିଛି, ଏମିତି ସବୁ ଗୋଟେ ଗୋଟେ ଖେଳ ଦୋକାନ ପଡ଼ିଛି ଆଉ, ଯାହା ବି ଗୋଟେ ବଢ଼ିଆ ଜିନିଷ ହେଉଛି। କ'ଣ ରାମଦୋଳି ଉପରେ ଦେଖନ୍ତୁ ଗୋଟେ ବଜରଙ୍ଗର ପତକା ଲାଗିଛି, ଏଟା ସବୁଠୁ ମୋତେ ବହୁତ ବଢ଼ିଆ ଲାଗିଲା। ଜୟ ଶ୍ରୀରାମ। ଗୋଟେ ଜିନିଷ ମୋତେ ଭଲ ଲାଗିଲା, ରୋଲିଂ କୁଲ୍ଫି, ଏଥିରେ ଗୋଟେ ଖାଇବା ଆଉ। କୋରେଇକି ଦଉଛନ୍ତି ନା, କୋରା ମଲେଇ, କୋରା ମଲେଇ, କୋରା ମଲେଇ। ବର୍ତ୍ତମାନ ଦେଖିପାରୁଥିବେ ଗହଳି ଭିତରେ ପ୍ରସାରୋଷି କରିକି ମେଲୋଡ଼ି ପାଖାପାଖି ପଳେଇ ଆସିଛୁ, ଏବେ ବି ବହୁତ ପରିଶ୍ରମ କରି ଦେଖିକି ଯାଉଛୁ ଆଗକୁ। ଆଉ ଲୋକ ସବୁ ଦେଖି ଦେଖି ଶୋଇ ପଡ଼ିଲେଣି। Thank you.
ବ୍ରେକିଂ ଡ୍ୟାସ୍ରେ ପିଲାଙ୍କର ପ୍ରାଣ ପଳାଉଥିବ କି ରେଡ଼୍ରେ ଘୁରୁଛି ତାଙ୍କ ଗୋଟେ ପୃଥିବୀର ଉନ୍ନୟନ କଲା ଭଳିଆ ଲାଗୁଥିବ ଆଉ ଏଠି ମିଳୁଛି ଆମର ଚାଓମିନ୍ ସ୍ପେଶାଲ ଚାଓମିନ୍ 10 ଟଙ୍କା ଭାଇ ଚାଓମିନ୍ ଭଲ ଲାଗୁଛି ଟେଷ୍ଟ ଅଛି 10 ଟଙ୍କା କି 10 ଟଙ୍କା ନାଇଁ କି ଗୋଟେ ଘର କେଉଁଠି ଘର କେଉଁଠି ଦଶ ପଲା ତମର ଖାଲି ପିଆଜ ଟିକେ ପକେଇକି ଦଉଛନ୍ତି କଣ ପଡ଼ିଛି ଖାଲି ଚାଓମିନ୍ ନା କଣ କିଛି ପଡ଼ିନି ପଡ଼ିଛି ସାର୍ ଗୋଟେ ପୃଥିବୀର ଘୂର୍ଣ୍ଣନ କଲା ଭଳିଆ ଲାଗୁନଥିବ ରାଉଣ୍ଡର ଦେଖିବା ଥିବ ସାର୍ ସ୍ତ୍ରୀ ଲୋକ ବି ବସିଛନ୍ତି ତାଙ୍କୁ ମାନିବାକୁ ପଡ଼ିବ ପ୍ରଭୁ ଦେଖିବା ଥିବ କେତେ ଧୂଳି ଉଡୁଛି ଲୋ ବଜେଟ୍ ରାମଦୋଳି ବର୍ତ୍ତମାନ ଯାତ୍ରା ଟିକେ ବୁଲାବୁଲି କରିକି ଆସିଲୁ ଯାହା ଦୋକାନ ମଜା ଥିଲା ସବୁ ଦେଖାଇଦେଲୁ ହେଲା ଆଉ କଣ ଏମିତି ବସିଲ ଆସିକି ଗରମ ଭଲ ଲାଗିଲାନି ଏଇ ତ ସବୁ ତ ସାର୍ ଗୋଟେ ସତ କଥା କହିବି କହିବେ ମତେ ଗୋଟେ ମାନେ ପିଲାବେଳେ ଆପଣଙ୍କ ଯୋଉ ଆସାଇନମେଣ୍ଟ ଥିଲା ଯାତ୍ରା ପାଇଁ ଏବେ ବଡ ହେଲା ପରେ ସେ ଅଛି ଆଉ ନା ଖାଲି ବ୍ଲଗ୍ କରିବା ପାଇଁ ଆମେ ଯାଉଛେ ବାଧ୍ୟ ହେଇକି ଖାଲି ବାଧ୍ୟ ହେଇକି 500 ଟଙ୍କା ଖର୍ଚ୍ଚ କରିକି ଆସିବୁ ନୟାଗଡ଼ ଗାଡ଼ି 250 ଟଙ୍କା ଦିନ ସାରା ଖାଇବା ପିଇବା ଏସବୁ ଅଛି ଏଥିରେ କୋଲା ଚୁସ୍କି ଦୋକାନ ହରେକ ମାଲ ଇୟରିଙ୍ଗ ଆଉ ମୋ ମାମା କହିଛି କ'ଣ ଭଲ ଜିନିଷ ଧରିକି ଆସିବୁ ଯେ କ'ଣ ଭଲ ଜିନିଷ ଦେଖିକି ନେବ ଆଉ ତ ଆଉ ବର୍ତ୍ତମାନ ଆସିଛୁ ଘର ଟିକେ ଖିଆ ପିଆ କରିବୁ ଖିଆ ପିଆ କରିକି ତାପରେ ଯିବୁ ଲଙ୍କା ପୋଡ଼ି ଯାତ୍ରା ଦେଖିବାକୁ ମାନେ ଲଙ୍କା ରାବଣ ଯେଉଁ ପୋଡ଼ା ହେବ ସେଇଟା ଦେଖିବାକୁ ଯିବୁ ଆଉ ସେଇଟା ହେଲା ବେଳକୁ ଆରାମ ସେ ଗୋଟେ କି 2ଟା ଖଣ୍ଡେ ହେବ ଦେଖିବା ଚାଲ ହେତେ କ'ଣ ହେଉଛି ଆଉ ତ ଯାଉଛୁ ବର୍ତ୍ତମାନ ଖାଇବୁ ଗୋଟେ ଗାଧୁଆ ପାଧୁଆ କରିକି ଖିଆପିଆ ହେବ ଗୋଟେ ଝାଳ କଷି ରୋଡ଼ରେ ହେଇଛି ହେଲା ଚାଲ ଏବେ ସକାଳର ଯେଉଁ ଚିକେନ୍ ତରକାରୀ ଥିଲା ଆଉ ଆଳୁ ଭେଣ୍ଡି ଭଜା ରୁଟି ସାର୍ ପୁରା କଷ ଘରେ ମାଡ଼ କରିଚାଲିଛନ୍ତି ରେଡ଼ି ତ ଜଲ୍ଦି ଖାଅ ଚାଲିଆ ଗ୍ଲୋ ଛାଡ଼ିଦେଲ କ'ଣ ପାଇଁ ମାନେ କାରଣ କ'ଣ ବର୍ତ୍ତମାନ ଖାଇ ପିଇ ସାରିକି ପୁଣି ଥରେ ଆସିଛୁ ଭାରି ପଡ଼ିବାକୁ ଆଉ ଦେଖିବା ଝାଳ କୋଉ ରେଟ୍ରେ ହେଇଛି ହେଲା ଆମ ପାଖରେ ରାହୁଲ ଭାଇ ବି ଅଛନ୍ତି ସାଣ୍ଡକା ଅଛି ଜୀବନ ସାର ପୁଣି ଥରେ ଆସିଛନ୍ତି ଆଉ ଏତେ ଅପେକ୍ଷା କରି କରି ସେ ଭାଇ ଶୋଇପଡ଼ିଲେଣି ତାଙ୍କ କୋଳରେ କି ଭଲ ପାଏ ଭାଇ ଏମିତିଆ ବନ୍ଧୁତା କୋଉଠି ମିଳେ ଆଉ ଆହୁରି ଆହୁରି ଅପେକ୍ଷା କରିବାକୁ ଭାଇ ରାମ କେତେବେଳେ ଆସିବେ ଆସିଲେଣି ତ ରାବଣ କହିକି ଗଲେଣି ତ ରାମ ଆସିଲେଣି ଆଉ କ'ଣ ହବ ଆଉ ଦେଖିବା ତ କ୍ରାଉଡ଼ କେମିତି କଣ୍ଟ୍ରୋଲ କରାହଉଛି ଭାଇ ପୁରା ପେଲାପେଲି କରିକି ବହୁତ ଗହଳି ରାବଣ ଆଇଲେ ଭାଇ କୋଉଠୁ ଆସିଛନ୍ତି ଆଜ୍ଞା ଟାଙ୍ଗିରୁ ଆସିଛନ୍ତି ଆଉ ଏବେ ପଳେଇବ ନା କଣ ଏବେ ଯିବ ହରି ଘର ନୟାଗଡ଼ ନୟାଗଡ଼ କୋଉଟା ହଉ ଭାଇ ଠିକ ଅଛି ଚାଲୁ ଆପଣ କୋଉଠି ବୁଲୁଛନ୍ତି ଜୟ
ବାଣ ସବୁ ଲାଗିଲା ଏବେ ଯାହାର ମାନସିକ ବାଣ ଥିଲା ସେଇଟା ଲାଗୁଛି।